ଆକ୍ରୋଶ ବିଜେଡି ବଡ଼ କିଳିଙ୍କାରୀ। ଟିକୋଡ୍ ହେବ ଲିଙ୍କ ଖୋଲିବ ପନ୍ଦର ବର୍ଷ ତଳର ଗୁମର। ତଦନ୍ତ ଆରମ୍ଭ କରିବାକୁ ଡିଜିଙ୍କୁ ଗୃହ ବିଭାଗର ଚିଠି ପରେ ଥରହର ଦୁର୍ନୀତି ଖୋଲ। ଚୋରା ଜାହାଜରେ ଲୁହା ପଥର ଚୋରା ଚାଲାଣର ମାଷ୍ଟର ମାଇଣ୍ଡ କିଏ? ବ୍ଲାକ୍ରୋଜ୍ ଘଟଣାରେ ବବି ଦାସଙ୍କ ସମ୍ପୃକ୍ତି ନେଇ ରହିଛି ପୁଳାପୁଳା ଅଭିଯୋଗ। ଚାଲାଣକାରୀ କମ୍ପାନୀରେ ଲାଗିଛି ବବିଙ୍କ ଟଙ୍କା। ଗୋଟି ଗୋଟି କରି ସବୁ ସତର ହେବ ପର୍ଦ୍ଦାଫାସ। ଖୋଲିବ ଗୁମର, ଗୋଟି ଗୋଟି କରି ଦୁର୍ନୀତିଖୋରଙ୍କ ସବୁ ସତ ପଦାକୁ ଆସିବ। ପନ୍ଦର ବର୍ଷ ତଳେ ପାରାଦୀପ ସମୁଦ୍ରରେ ଚୋରା ଜାହାଜ ବ୍ଲାକ୍ରୋଜ୍ ବୁଡ଼ି ଘଟଣାରେ ତଦନ୍ତ ଆରମ୍ଭ କରିବାକୁ ଡିଜିଙ୍କୁ ଚିଠି ଲେଖିଛି ଗୃହ ବିଭାଗ। ସୂଚନା ଅଧିକାର କର୍ମୀ ପ୍ରଦୀପ ପ୍ରଧାନଙ୍କ ଅଭିଯୋଗକୁ ଆଧାର କରି ତଦନ୍ତ ଆରମ୍ଭ କରିବାକୁ ଏହି ନିର୍ଦ୍ଦେଶ ଜାରି ହୋଇଛି। ପୂର୍ବର ବିଜେଡି ସରକାରକୁ ସିବିଆଇ ଦୁଇ ଦୁଇ ଥର ଚିଠି ଲେଖି ତଦନ୍ତ ଭାର ଦେବା ସୁପାରିଶ କରିଥିଲେ ମଧ୍ୟ ଚୁପ୍ ରହିଥିଲେ ସେତେବେଳର ବିଜେଡି ସରକାର। ତେଣୁ ମାମଲାର ସିବିଆଇ ତଦନ୍ତ ଦାବି କରି 2023 ଅଗଷ୍ଟ 30ରେ ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ ପ୍ରଦୀପ। ଏମିତିକି ଗଲା ଜୁନ୍ 22 ତାରିଖରେ ମଧ୍ୟ ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖି କ୍ରାଇମବ୍ରାଞ୍ଚ ତଦନ୍ତର ସମସ୍ତ ଦସ୍ତାବିଜ ସିବିଆଇକୁ ହସ୍ତାନ୍ତର ପାଇଁ ନିବେଦନ କରିଥିଲେ। ପ୍ରଦୀପଙ୍କ ଏ ଚିଠି ପରେ ମାମଲାର ତଦନ୍ତ ଭାର ଆଗକୁ ବଢ଼ାଇବାକୁ ଏବେ ଡିଜିଙ୍କୁ ଚିଠି କରିଛି ଗୃହ ବିଭାଗ, ଯାହାପରେ ମାମଲାରେ ସମ୍ପୃକ୍ତ ବଡ଼ମୁଣ୍ଡିଆଙ୍କ ମନରେ ଏବେ ଛନକା ପଶିଛି। ସୂଚନା ଅଧିକାର ଆଇନରେ ତଥ୍ୟ ହାସଲ ପରେ ଇଏ ସମସ୍ତ ଡକୁମେଣ୍ଟ ନେଇକି ହାଇକୋର୍ଟରେ କେସ୍ କରିଛି। ହାଇକୋର୍ଟରେ ଏ କେସ୍ ମୋର ବିଚାରାଧୀନ ଅଛି ଏବଂ ସିବିଆଇ ସ୍ପତଃସ୍ୱତଃ ଭାବରେ ହାଇକୋର୍ଟରେ ତାଙ୍କର ଆଫିଡେଭିଟ୍ ଫାଇଲ୍ କରିଛନ୍ତି ଯେ ବ୍ଲାକ୍ରୋଜ୍ ଘଟଣା ଯଦି ସିବିଆଇକୁ ତଦନ୍ତ କରି ଦିଆଯାଏ ତାହେଲେ ସିବିଆଇ ଏହାକୁ ତଦନ୍ତ କରିବ। ତେଣୁ ସେ ଦୃଷ୍ଟିରୁ ମୁଁ ଆମର ନବନିର୍ବାଚିତ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ଚରଣ ମାଝୀଙ୍କୁ ଗତ ମାସରେ ଚିଠି ଲେଖିଥିଲି, ଯେହେତୁ ଏ ଡକୁମେଣ୍ଟ ବିଜେଡି ସରକାର ଦେଉନଥିଲେ, ଯେହେତୁ ବିଜେଡିର ନେତାମାନେ ସମ୍ପୃକ୍ତ ଏବଂ ଦୁର୍ନୀତି ଭ୍ରଷ୍ଟାଚାର ବିରୁଦ୍ଧରେ ମୋହନ ସରକାର କହିକରି କ୍ଷମତାକୁ ଆସିଛନ୍ତି, ଲୋକମାନେ ଭୋଟ୍ ଦେଇଛନ୍ତି, ତେଣୁ ବ୍ଲାକ୍ରୋଜ୍ ଘଟଣାର ସିବିଆଇ ତଦନ୍ତ କରିବା ପାଇଁ ସମସ୍ତ ଡକୁମେଣ୍ଟ ରାଜ୍ୟ ସରକାର ସିବିଆଇକୁ ହ୍ୟାଣ୍ଡଓଭର କରନ୍ତୁ। 2009 ମସିହା ସେପ୍ଟେମ୍ବର 9 ତାରିଖରେ ପାରାଦୀପ ସମୁଦ୍ରରେ ବୁଡ଼ି ଯାଇଥିବା ବ୍ଲାକ୍ରୋଜ୍ ଜାହାଜରେ ଚୋରାରେ ଲୁହାପଥର ବିଦେଶକୁ ଚାଲାଣ ହେଉଥିବାର ରହିଛି ଅଭିଯୋଗ। ପାରାଦୀପ ବନ୍ଦରର ଟ୍ରାଫିକ୍ ବିଭାଗ ପକ୍ଷରୁ ଦିଆଯାଇଥିବା ତଥ୍ୟରେ ଏବି ମିନେରାଲ୍ସ ଏବଂ ରେକ୍ଟର ମାଇନ୍ସ ଆଣ୍ଡ ମିନେରାଲ୍ସ ଲିମିଟେଡ୍ର ଏହି ଖଣିଜ ପରିବହନ ହେଉଥିବାର ତଥ୍ୟ ସାମ୍ନାକୁ ଆସିଥିଲା। ଆଉ ସବୁଠୁ ବଡ଼ କଥା ହେଉଛି ଏହି ରେକ୍ଟର ମାଇନ୍ସ ଆଣ୍ଡ ମିନେରାଲ୍ସ ଲିମିଟେଡ୍ରେ ରହିଛି ପ୍ରଣବ ପ୍ରକାଶ ଦାସ ଅର୍ଥାତ୍ ବବି ଦାସଙ୍କର 10,000 ସେୟାର। 2024 ନିର୍ବାଚନରେ ବବି ଦାଖଲ କରିଥିବା ସତ୍ୟପାଠରେ ଏହା ନିଜେ ଦର୍ଶାଇଛନ୍ତି। ତେଣୁ ଏଠି ପ୍ରଶ୍ନ, କ'ଣ ଜାଣି ଜାଣି ଏହି ମାମଲାର ତଦନ୍ତ ସିବିଆଇ ହାତରୁ ବଞ୍ଚାଇ ରଖୁଥିଲା କି ବିଜେଡି? କ୍ରାଇମବ୍ରାଞ୍ଚ ତଦନ୍ତ ହୋଇଥିଲେ ବି ତାର ତଥ୍ୟ ସିବିଆଇକୁ ଦେବାକୁ କାହିଁକି ପଛଘୁଞ୍ଚା ଦେଉଥିଲେ ସେତେବେଳର ବିଜେଡି ସରକାର? କାହାକୁ ବଞ୍ଚାଇବାକୁ କରାଯାଇଥିଲା ଏତେ ସବୁ ଷ୍ଟ୍ରାଟେଜି? କିନ୍ତୁ ଖାଲି ଚିଠି ଦେଇକି ବସିଗଲେ ହେବ ନାହିଁ, ତାର ଶେଷ ପର୍ଯ୍ୟାୟରେ ପହଞ୍ଚିବା ଦରକାର। ଏ ମ୍ୟାଟର ଯେହେତୁ ଏଟା ଗୋଟେ ଇଣ୍ଟରନ୍ୟାସନାଲ ଇନ୍ଭେଷ୍ଟିଗେସନ, ଇଣ୍ଟରନ୍ୟାସନାଲ ଲେବୁଲରେ ଏଟା ଗୋଟେ ଇନ୍ଭେଷ୍ଟିଗେସନ ହେବା ଦରକାର ମୋତେ ଲାଗୁନାହିଁ। ଯେ ରାଜ୍ୟ ସରକାରଙ୍କର ଯେଉଁ କ୍ରାଇମବ୍ରାଞ୍ଚର ଯେତିକି କ୍ଷମତା ଅଛି ସେ ମଙ୍ଗୋଲିଆରେ ଯାଇକି ତଦନ୍ତ କରି ଏସବୁ ଜିନିଷ ଆଣିପାରିବ, ଏହାକୁ ରାଜ୍ୟ ସରକାର ତୁରନ୍ତ ସିବିଆଇକୁ ମାନେ ହସ୍ତାନ୍ତର କରନ୍ତୁ ବୋଲିକି ମୁଁ ମଧ୍ୟ ଦାବି ରଖିବି। 2009ରୁ 2024 ବଦଳିଛି ସରକାର, ବଦଳିଛି ଦୁର୍ନୀତି ବିରୋଧୀ ଆଭିମୁଖ୍ୟ। ଶୀତଳ ଭଣ୍ଡାରକୁ ଚାଲିଯାଇଥିବା ବ୍ଲାକ୍ରୋଜ୍ ବୁଡ଼ି ଘଟଣାର ଏବେ ଗୋଟି ଗୋଟି କରି ସବୁ ଫାଇଲ୍ ଖୋଲିବ, ଆଉ ଏଥିରେ ସମ୍ପୃକ୍ତ ଥିବା ବଡ଼ବଡ଼ିଆଙ୍କ ବିରୋଧରେ ହେବ ଷ୍ଟ୍ରଙ୍ଗ ଆକ୍ସନ। ଦୁର୍ନୀତି ବିରୋଧରେ କଠୋର ଆଭିମୁଖ୍ୟ ଗ୍ରହଣ କରିଆସୁଛନ୍ତି ମୋହନ ସରକାର। ଏବେ ବ୍ଲାକ୍ରୋଜ୍ ବୁଡ଼ି ଘଟଣାରେ ସରକାର ଆଗକୁ କି ପଦକ୍ଷେପ ନେଉଛନ୍ତି ତା ଉପରେ ରହିଛି ସମସ୍ତଙ୍କ ନଜର। କଟକରୁ ଇମ୍ରାନ ଖାନ ଓ ଭୁବନେଶ୍ୱରରୁ ସ୍ନିଗ୍ଧ ଚନ୍ଦନ ଦାସଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ। ଯଦି ଆପଣଙ୍କୁ ଆମ ଭିଡିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।